କେବେଠୁ କ'ଣ ରହିଲେଣି ତୁମେ ସବୁ ଏଇ ବଡ଼ ଛୁଆଙ୍କ ଟିକେ ବିଜୁ କ'ଣ ପାଇଁ କାହା ଇଙ୍ଗିତରେ କାହା ପ୍ରୋତ୍ସାହନରେ ଇଏ ସବୁ ଚୋରା ଚାଲାଣ ଝିଅ ଚୋରା ଚାଲାଣ ରାକେଟ୍ ଚାଲୁଛି? ଇଏ ରାକେଟ୍ର ପର୍ଦ୍ଦାଫାସ୍ କେବେ ହେବ ଏବଂ ଏମାନଙ୍କୁ ବିହାଇଣ୍ଡ ବାର୍ କେବେ ନିଆଯିବ? କେବଳ ରୋଷେୟା କେବଳ ଯିଏ କମ୍ପ୍ଲେନ୍ ଦେଲା ତାକୁ ଗିରଫ କରିଦେଲେ ଚଳିବନି, ଆ ପଛରେ ଥିବା ମନ୍ତ୍ରୀ ମହୋଦୟଙ୍କୁ ବି ସାମ୍ନାକୁ ଆସିବାକୁ ପଡ଼ିବ। ଏଥିରେ କାହାକୁ ନେଇଛି କାହାକୁ ଛାଡ଼ିଦେବ କାହାକୁ ପଚରା ଉଚରା କରୁଛନ୍ତି। ମୁଁ ତ ଆମେ ଏଇଠି ଯେ କ୍ଲିୟର ପିକ୍ଚର ଅଫ୍ ଟ୍ରାଫିକିଂ ଗାର୍ଲସ ଟ୍ରାଫିକିଂର ଇଏ ହେଉଛି ନଗ୍ନ ନମୁନା। ଏଇଠୁ ହିଁ ସେମାନେ ଯାହା କଥାବାର୍ତ୍ତା ହେଉଛନ୍ତି, ବିଦେଶୀ ଆସୁଛନ୍ତି, ଝିଅମାନଙ୍କ ସହିତ ଥଟା ମଜାରେ ରହୁଛନ୍ତି, ପୁଣି ବାହାରକୁ ଯାଉଛନ୍ତି, ସେଥିରୁ ଇଟ୍ ଇଜ୍ ଏ କ୍ଲିୟର କେସ୍ ଯେ ଏଠି ଗାର୍ଲସ ଟ୍ରାଫିକିଂର ଇଏ ହେଉଛି ସେଣ୍ଟର। ଇଏ ଡ୍ରିମ୍ ସେଣ୍ଟର ନାଁ ଦିଆହେଲା ବେଳେ ଆକୁ ଯେ ଇନାଗୁରେସନ୍ କଲା, ଯେଉଁ ପ୍ରଶାସନ ଅନ୍ତଃରେ ଇଏ ରହିଲା, ସେ ପ୍ରଶାସନ କେମିତି ଭାବିଲେନି ଯେ ଏଠି କ'ଣ ଡ୍ରିମ୍ କରିବେ ପିଲାମାନେ?